ଆମେ ଆସି ପହଞ୍ଚିଯାଇଛେ ଭଗାବନ୍ଧ। ଚାଲନ୍ତୁ ଦେଖିବା ସେଠି କିଛି ଠାକୁର ଅଛନ୍ତି, ସେମାନଙ୍କୁ ଦର୍ଶନ କରିବା। ଏଟା ହେଉଛି ଉପରକୁ ରାସ୍ତା, ଏପଟେ ଆମେ ଚଢ଼ିକି ଆସିଲେ ଆମର ତଳ ସାଇଡ଼। ପହଞ୍ଚିଗଲେ ଭଗାବନ୍ଧ, ତ ଏବେ ପାଉଚ ଚଢ଼ିଛେ। ଚାଲନ୍ତୁ ଦେଖିବି କେମିତି କ'ଣ ସବୁ ଅଛି ଏଠି, ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଏଠି ସମସ୍ତ ପ୍ରକାର ଠାକୁର ଅଛନ୍ତି, ଦେବାଦେବୀ। ଦେଖିପାରୁଥିବେ ଏଠି ସମସ୍ତ ପ୍ରକାର ଦେବାଦେବୀ ସବୁ ଅଛନ୍ତି। ଫାଇନାଲି ଆମେ ଦର୍ଶନ କରିସାରିଲେ, ତ ଏବେ ଆମେ ତଳପଟେ ବୁଲିବା। ଉପରେ ଆସିକି ଦର୍ଶନ ଠାକୁରଙ୍କୁ ଦର୍ଶନ କଲେ ତ ତଳପଟେ ଏବେ ବୁଲିବା ଆମେ। ଚାଲନ୍ତୁ ଦେଖୁଛି, ତ ଉପରଟେ ବୁଲିଆସ ଦେଖନ୍ତୁ ଇଏ ସ୍ତମ୍ଭ। ଦେଖିପାରୁଥିବେ ଆପଣମାନେ ଏଠି ଆମର ଯଜ୍ଞ ବି ଚାଲିଥିଲା, ପ୍ରାୟତଃ ସରିଗଲା। ଆମର ଏଠି ଜଣେ ମିଡ଼ିଆ ଭାଇ ଆସୁଛନ୍ତି, ଦେଖିପାରୁଥିବେ ଏଠି ଆମର ଯଜ୍ଞ ଆମର ଏଠି ପଛରେ ଯଜ୍ଞ ବି ହେଉଛି, ସେପଟେ ମାନେ ସରିଗଲା ହେଉଥିଲା। ତ ସେପଟେ ଆମର ମିଡ଼ିଆ ଭାଇ ଦେଖନ୍ତୁ, ମୁଁ ଦେଖାଉଛି ଟିକେ ଟିକେ ମିଡ଼ିଆ ଭାଇ ବି ଆସୁଛନ୍ତି, ତାଙ୍କ କାମ ସେମାନେ କରିଛନ୍ତି, ଆମେ ଆମର ବ୍ଲଗିଂ କରିବା ପାଇଁ ଆସୁଛୁ। ତ ମୋ ପଛପଟେ ଦେଖିପାରୁଥିବେ ବହୁତ କିଛି ଲୋକ ଆସୁଛନ୍ତି, ସେମାନଙ୍କ ସର୍ଟ କିଛି ମୁଁ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ମୁଁ ଏପଟେ ଆହୁରି ବୁଲିକି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ଏପଟେ ସବୁ ମାନେ ଛୋଟ ଛୋଟ ପାହାଡ଼ ଭଳିଆ ଅଛି, ଏଠି ବହୁତ ଲୋକ ଚଢ଼ିକି ଆସିଛନ୍ତି। ତ ଆମେ ଏପଟେ ଆସିବା କିଛି କିଛି ଦର୍ଶନୀୟ ସ୍ଥାନ। ଏଠି ଆମର ଭଗବାନ ହନୁମାନ ଅଛନ୍ତି, ଏଟା ହେଉଛି ଛୋଟିଆ ପାହାଡ଼ଟା ଦେଖିପାରୁଥିବେ। ଏ ପାହାଡ଼ ଉପରେ ସବୁ ପ୍ରକାର ଦେବାଦେବୀ ଅଛନ୍ତି, ତ ସେଇଥିପାଇଁ ଏଠି ଲୋକମାନେ ବୁଲିବାକୁ ଆସନ୍ତି। ମକରରେ ଏଠି ଯେଉଁ ପୂଜା ପର୍ବ ହୁଏ, ଯଜ୍ଞ ହୁଏ, ତ ସେଇଥିପାଇଁ ଏଠି ଟିକେ ମେଳା ଭଳିଆ ଚାଲେ। ଏଠି ହେଉଛି ଆମର ମକରରେ ମେଳା ହୁଏ, ଆମେ ବୁଲି ସାରିଲୁ ମେଳା। ଚାଲନ୍ତୁ ତଳେ କିଛି ଅଛି ମେଳା, ଉପରେ ସବୁ ତାଙ୍କର ପାହାଡ଼ ଉପରେ ସବୁ ଦେବାଦେବୀ ଠାକୁର ଦର୍ଶନ ହେଲା। ତଳେ ଆମର କିଛି ମେଳା ହେଉଛି, ସେଠି ଯିବା ବୁଲିବା। ବହୁତ ସୁନ୍ଦର ଜାଗା, ଆପଣ ଆସିକି ବି ବୁଲି ପାରିବେ। ଦେଖିପାରୁଥିବେ ଛୋଟ ମେଳା, ଏତେ ବଡ଼ ନୁହେଁ, ଦେଖନ୍ତୁ।
ସେ ରିପୋର୍ଟର ଭାଇକି ମୁଁ ବି କ୍ୟାପଚର୍ କରିଦେଇଛି, ସେ ଆମେ ରିପୋର୍ଟର ଭାଇ କ୍ୟାପଚର୍ କରିଦେଇଛେ। ଦେଖିପାରୁଛ ଛୋଟ ମେଳା, ବେଶୀ ବଡ଼ ନୁହେଁ, ଆରାମସେ ବୁଲିପାରିବ। ଆମର ଖେଳନା ବହୁତ ପ୍ରକାରର ଖେଳନା ଆସିଛି, ଜଷ୍ଟ ଏବେ ହିଁ କିଛି ଦିନ ପରେ ଷ୍ଟାର୍ଟିଂ ହେଇଛି, ଆହୁରି ବହୁତ ଦିନ ବସିବ। ଏବେ ଜଷ୍ଟ ନୂଆ ନୂଆ ମାନେ ଷ୍ଟାର୍ଟିଂ ହେଇଛି, ସେଥିପାଇଁ କମ୍ ଲୋକ ଆସୁଛନ୍ତି। ତ ଏପଟେ ଆମର କିଛି ଧମାକା ହେବ, ଡ୍ୟାନ୍ସ ଧମାକା ପ୍ରାୟ ରାତିରେ ହିଁ ହେବ ଏଠି, ଏବେ କିଛି ଇଏ କରୁନାହାନ୍ତି। ଆଉ ଟିକିଏ ଜଷ୍ଟ ସନ୍ଧ୍ୟା ହେଲା ପରେ ଷ୍ଟାର୍ଟ କରିଦେବେ, ଦେଖିପାରୁଥିବେ କେମିତି ମେଳା ଦେଖିପାରୁଥିବେ। ଏମିତି କିଛି ଲୋକ ଆସୁଛନ୍ତି ବୁଲିବା ପାଇଁ, ଦେଖିପାରୁଥିବେ ଆପଣମାନେ କିଛି ଦୋକାନୀ ବି ଆସୁଛନ୍ତି। ଏଠି ରିପୋର୍ଟର ଭାଇମାନଙ୍କୁ ମୋତେ ଲାଗୁଛି ପସନ୍ଦ ଆସିଗଲା ଗୁପଚୁପ୍ ଗୁଡ଼ା, ଦେଖିପାରୁଥିବେ ମାନେ ଖାଉଛନ୍ତି ଏଠି ରିପୋର୍ଟର ଭାଇମାନେ, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଆମେ ମେଳା ବୁଲି ସାରିଲେ, ବହୁତ ଭଲ ଲାଗିଲା ମେଳା। ତ ଏଠି ମୋତେ ଲାଗୁଛି ଖାଲି ମକରରେ ହିଁ ହୁଏ, ମାନେ ଆଉ ସବୁବେଳେ ମେଳା ହୁଏନି, ଖାଲି ମକରରେ ହିଁ ହୁଏ। ମକର ସରିବ ଆମର ଏଥର 15 ମକର ହେଲା, ତ 16 ହିଁ ଷ୍ଟାର୍ଟିଂ ହେଇଛି, ଜଷ୍ଟ ଏବେ ନୂଆ ନୂଆ ଷ୍ଟାର୍ଟିଂ ହେଇଛି। ତ ଆପଣମାନେ ବି ଆସିକି ଟିକେ ବୁଲିକି ଯାଆନ୍ତୁ, ତା'ପରେ ବହୁତ ଭଲ ଲାଗିଲା, ବହୁତ ଠାକୁର ଅଛନ୍ତି, ଯଜ୍ଞ ବି ହେଉଛି ମଧ୍ୟ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତ ଯାହା ଯାଉଛି ଦେଖାଯିବ ସେ କ'ଣ ହେବ, ଭିଡ଼ିଓ ଦେଖିଲେ ଟିକେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ ଟିକେ। ତ ଆପଣ ବି ଆସିକି ବୁଲିକି ଯାଆନ୍ତୁ, ଟାଟା, ବାଏ ବାଏ।